ଅଣ୍ଡା ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଏମିତି ରେସିପି ସେୟାର କରିବି ଯେଉଁଟା ଆପଣ ଖାଇଲେ କେବେ ବି ଭୁଲିବେନି ଆଣ୍ଡ ଦ୍ୱିତୀୟ ଥର ଖାଇବାକୁ ଇଚ୍ଛା କରିବେ। Audio Jungle. ତ ମୁଁ ଆଜିର ଏ ନୂଆ ରେସିପି ବନାଇବା ପାଇଁକି ନେଇଯାଉଛି ଏଠି କଞ୍ଚା ଅଣ୍ଡା 4ଟାରୁ 5ଟା। ତ ଦେଖିପାରୁଥିବେ, ମୁଁ ଏଇଠି କଞ୍ଚା ଅଣ୍ଡା ନେଇଯାଉଛି। ତ ଯେମିତିକି ଆମେ 2 ଜଣ ହିଁ ଖାଇବୁ, ତ ସେଥିପାଇଁକି ମୁଁ 4ଟା, ଏକ୍ସଟ୍ରା ଗୋଟେ ନେଇଥିଲି। ତ ଟୋଟାଲି 5ଟା ଅଣ୍ଡା ମୁଁ ନେଇଥିଲି। ତ ଗ୍ୟାସ୍ ଅନ୍ କରିକି ରଖିଦେଲି କଡ଼େଇ ଆଣ୍ଡ ସେଥିରେ ଦେଇଦେଲି ପାଣି। ଅଣ୍ଡାଟାକୁ ସିଝାଇବା ପାଇଁ ପଡ଼ିବ ନା, ସେଥିପାଇଁ ତ ହାଲକା ଲୁଣ ଟିକେ ଦେଇଦେବା ଆମେ। ତ ମୁଁ ଏଇଠି ହାଲକା ଲୁଣ ଟିକେ ଦେଇଦେଇଛି ଆଣ୍ଡ ଏହାକୁ ସିଝିବା ପାଇଁକି ଛାଡ଼ିଦେବା ଘୋଡ଼େଇକି। ତ ତାପରେ ମୁଁ ଏପଟେ ପ୍ରସ୍ତୁତ କରୁଥିଲି ତା ପାଇଁକି କିଛି ମସଲା, ଯେମିତିକି ଆମର ଟମାଟୋ ଆଉ 2ଟା ପିଆଜକୁ ନେଇକି ମୁଁ ଏମିତି ପିସ୍ ପିସ୍ କରିକି ଚୁନ ଚୁନ କରିକି କାଟି ଦେଇଥିଲି। ଅଣ୍ଡା ଆମର ସିଝିକି ପୁରା ରେଡ଼ି। ତ ଦେଖିପାରୁଥିବେ ଅଣ୍ଡା କେତେ ସୁନ୍ଦର ସିଝିଛି। ତା ଖୋଳପା ମୁଁ ଅଲରେଡ଼ି ଛଡ଼େଇ ଦେଇକି ଆପଣମାନଙ୍କ ସାମ୍ନାକୁ କେବଳ ସିଝା ଅଣ୍ଡା ହିଁ ଆଣିଛି। ତ ଦେଖିପାରୁଥିବେ ଆଣ୍ଡ ଏଠି ଅଣ୍ଡା ଆମର ରେଡ଼ି। ତ ଏବେ ଆମେ ଅଣ୍ଡାକୁ ଭାଜିବା। ତ କରେଇଟାକୁ ଟିକେ ଇଗ୍ନୋର କରିବେ, because ଅଣ୍ଡା ସିଝେଇକି ଏମିତି ଦେଖାଗଲା କରେଇଟା। ତ ମୁଁ ଏଠି କିଛି ତେଲ ଦେଇ ଦେଇଥିଲି, ରିଫାଇନ୍ ତେଲ, ଆଣ୍ଡ ଏଇଠି ସିଝା ଅଣ୍ଡାକୁ ମୁଁ ସେ ତେଲରେ ଛାଡ଼ି ଦେଇଛି ଭାଜି ହେବା ପାଇଁକି। ତ ଆପଣମାନେ କ'ଣ କରିବେ, ଟିକେ ଲୁଣ ହାଲକାରେ ଟିକେ ଛିଞ୍ଚି ଦେବେ, ଏମିତି ହେଲେ ତେଲଟା ଆଉ ଛିଟକିବନି ଦେହକୁ। ତ ଏଇଠି ମୁଁ ଅଦା ଆଉ ରସୁଣକୁ ଛେଚିବା ପାଇଁକି ନେଇଯାଇଛି। ଆଣ୍ଡ ଏଇଟାକୁ ଆପଣମାନେ ପେଷ୍ଟ ବି କରିକି ୟୁଜ୍ କରିପାରିବେ, ବଟ୍ ଛେଚା ମସଲାରେ ଏଇ ଜିନିଷଟା ବହୁତ ସୁଆଦିଆ ଲାଗେ ଖାଇବା ପାଇଁକି। ତ ଅଣ୍ଡା ଆମର ଭଜା ହେଇକି ରେଡ଼ି। ତ ତେଲ ଅଛି, ତେଲରେ ମୁଁ ଏଇଠି ଦେଇଦେଲି କିଛି କଟା ପିଆଜ। ଆପଣମାନେ ପିଆଜକୁ ପୁରା ଏମିତି ଚୁନ ଚୁନ କରିକି କାଟି ନେବେ। ତ ପିଆଜକୁ ଆଗ ଏମିତି କାଟିକି ପକେଇକି ପିଆଜଟାକୁ ଆମେ ଚଲେଇବା। ତ ଦେଖିପାରୁଥିବେ ଏମିତି ଚଲେଇ ନେବେ ପିଆଜଟାକୁ। ତ ପିଆଜକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ତ ପିଆଜ ଅଳ୍ପ ଟିକେ କଞ୍ଚା ସ୍ମେଲ୍ ତା'ର ପଳେଇଛି, ଟିକେ ଭାଜି ହେଇ ଆସିଛି, ଦେଖିପାରୁଥିବେ। ତ ଏମିତି ଟିକେ ଚଲେଇ ଦେବେ ଯେମିତି ପିଆଜଟା ତେଲରେ ନ ଲାଗିବ। ତ ଆମେ ଏଠି ଆଡ଼୍ କରିବା କଟା ହେଇ ରଖିଥିବା ଟମାଟୋ। ତ ଟମାଟୋ ବି ଆପଣ ଦେଇପାରିବେ, ଧନିଆ ପତ୍ର ବି ଦେଇପାରିବେ ଆପଣ। ତ ଏଇଟାକୁ ଆହୁରି ଟେଷ୍ଟ କରିବ। ତ ଏଇଠି ଟିକେ ଲୁଣ ଦେଇଦେଲି, କାରଣ ଟିକେ ଲୁଣ ଦେଇଦେଲେ ଟମାଟୋଟା ଜଲ୍ଦି ସିଝିଯାଏ ତେଲରେ ପକାଇଲା ପରେ। ତ ବହୁତ ଜାଗାରେ ଏମିତି ହୁଏ ଟମାଟୋ ସିଝେ ନାହିଁ, ମେଲ୍ଟ ହୁଏନି, ବଟ୍ ଆପଣ ଥରେ ଲୁଣ ଟ୍ରାଏ କରନ୍ତୁ, ଅଳ୍ପ ଝାପ୍ସା ଲୁଣ ପକାଇଦେବେ, ତ ସେଇଟା ରେଡ଼ି ହେଇଯିବ। ଦେଖନ୍ତୁ ଆମର ମସଲା ପୁରା ରେଡ଼ି। ତ ଏବେ ମୁଁ ଦେଇଦେଲି ଅଦା ରସୁଣ ପେଷ୍ଟକୁ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ମୁଁ ଯେମିତି ମିକ୍ସ କରୁଛି ଦେଖିବେ ଆପଣ ସେମିତି ମିକ୍ସ କରିବେ। ଅଳ୍ପ ଅଳ୍ପ ପାଣି ଟିକେ ଦେବେ ଯେମିତି ମସଲାଟା କଡ଼େଇରେ ନ ଲାଗିଯିବ। ତ ମସଲାକୁ ଛାଡ଼ିକି ଚାଲନ୍ତୁ ଆମେ ଅଣ୍ଡାର ବ୍ୟବସ୍ଥା କରିବା। ଅଣ୍ଡାକୁ ଏବେ ଅପରେସନ୍ କରିବା ନାଇଁ, ଆକ୍ଚୁଆଲି ଅଣ୍ଡାକୁ ଆମେ ଏମିତି ମଝିରୁ 2 ପିସ୍ ଲେଖା ଏମିତି କାଟିକି 2 ପିସ୍ ଲେଖା କରିଦେବା। ଦେଖନ୍ତୁ ଅଣ୍ଡା ପୁରା ରେଡ଼ି, ମୁଁ ସବୁଯାକ କାଟିକି ନେଇଯାଇଛି। ତ ମସଲାଟା ଆମର ଅଲରେଡ଼ି ହେଇ ଆସିଲାଣି, ମସଲାରୁ ତେଲ ଏମିତି ବାହାରି ଆସିଲାଣି, ଦେଖିପାରୁଥିବେ। ତ ଏଥିରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ତ ମୁଁ ଏଇଠି ଦେଇଦେଇଛି ହଳଦୀ, ଆପଣ ଦେଖିକି ନେବେ ଅଳ୍ପ। ତାପରେ ଦେଇଦେଇଛି ଲଙ୍କା ଗୁଣ୍ଡ, ଆପଣଙ୍କ ରାଗ ଯେଉଁ ଅନୁସାରେ ଆପଣ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ତାପରେ ମୁଁ ଦେଇଦେଇଛି ଲୁଣ। ତ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେଇଛି। ଆପଣ ଯଦି ପାଣି ଦେଇ ଦେଇ ମସଲାଟାକୁ ଟିକେ କଷେଇବେ ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ତାପରେ ଆମେ ଏବେ ଆଡ଼୍ କରିବା ଗରମ ମସଲା। ତ ଏଇଟା ନ ପକାଇଲେ ମୋର କୌଣସି ରୋଷେଇ ହିଁ ହୁଏନି, ସୋ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଇଛି। ତ ତାପରେ ମୁଁ ଦେଲି ଚିକେନ୍ ମସଲା। ତ ଚିକେନ୍ ମସଲା ବି ଆମର ପକାଇକି ରେଡ଼ି। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଲି। ଦେଖିପାରୁଥିବେ ମସଲାଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଦେଖାଯାଉଛି, ୟମି ଦେଖାଯାଉଛି। ତ ୟାକୁ ଆମେ ଛାଡ଼ିଦେବା କିଛି ସମୟ ପାଇଁକି। ତ ଦେଖିପାରୁଥିବେ ମସଲାରୁ ଅଲରେଡ଼ି ପାଣି ବାହାରି ଆସିଲାଣି। ତ ଆମେ ଏଥିରେ ଦେଇଦେବା ସିଝା ହେଇକି କଟିଥିବା ଅଣ୍ଡାକୁ। ତ ଅଣ୍ଡାକୁ ଆମେ ଦେଇଦେବା ସବୁଯାକ। ମୁଁ ଏମିତି ଗୋଟେ ଗୋଟେ କରି ସବୁଯାକ ଦେଇଦେଇଥିଲି। ଆପଣ ୟାକୁ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ ଯେ ଅଣ୍ଡା ମଲେଇର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଆକ୍ଚୁଆଲି ନାଁଟା ଶୁଣିବା ପାଇଁ ଯେମିତି, ଖାଇବା ପାଇଁ ବି ସେମିତି ଟେଷ୍ଟି। ତ ଆପଣ ଏହାକୁ ରୁଟି ସହିତ ଖାଇପାରିବେ, ଆଣ୍ଡ ଭାତ ଡାଲି ସହିତକୁ ଏଇଟା ବି ଖାଇପାରିବେ। ତ ଆମର ଅଣ୍ଡା ମଲେଇ ଏବେ ରେଡ଼ି। ଦେଖିପାରୁଥିବେ, ଅଲରେଡ଼ି ପାଣି ମରିଯାଇଛି। ଏଥିରେ ଝୋଳ ବେଶୀ ରୁହେନି, ଖାଲି ମସଲା ହିଁ ରୁହେ ଅଣ୍ଡା ସହିତ। ଦେଖିପାରୁଥିବେ, ଏଇଟା ତ ବଢ଼ିଆ ୟମି, ଖାଇବା ପାଇଁ ବହୁତ ଟେଷ୍ଟି ଦେଖାଯାଉଛି। ବଟ୍ ଏଇଟା ସେତେବେଳେ ସୁନ୍ଦର ଦେଖାଯିବ ଯେତେବେଳେ ଆମେ ଟିକେ ଆକୁ ସଜେଇ ଦେବା। ତ ସେଥିପାଇଁ କି ମୁଁ ଧନିଆ ପତ୍ର କାଟିକି ରଖିଥିଲି। ତ ଏମିତି ଗୋଟେ ଗୋଟେ କରିକି ଧନିଆ ପତ୍ର ମୁଁ ଆଡ଼୍ କରିଦେବି। ଦେଖିପାରୁଥିବେ ଆପଣମାନେ, ଏମିତି ଆଡ଼୍ କଲେ ଆହୁରି ଟିକେ ଖାଇବା ପାଇଁ ସୁନ୍ଦର ଦେଖାଯିବ, ସୁନ୍ଦର ଲାଗିବ। ସୋ ମୁଁ ସେଥିପାଇଁ କି ଗୋଟେ ଗୋଟେ କରି ଧନିଆ ପତ୍ରକୁ ଏମିତି ଆଡ଼୍ କରିଦେଲି। ଆଣ୍ଡ ଶେଷ ହେଇଗଲା ଆମର ରେଡ଼ି। ତ ଦେଖିପାରୁଥିବେ, ଆମର ଆଜି ଅଣ୍ଡା ମଲେଇର ରେସିପି ପୁରା ରେଡ଼ି। ଯଦି ଭଲ ଲାଗିଥିବ, ତେବେ ଲାଇକ୍ ଆଉ କମେଣ୍ଟ କରିବେ। ଧନ୍ୟବାଦ।